ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଗୋଟେ ପୁରାତନ ଗପ କହିବାକୁ ଯାଉଛି, ଯାହା ଗୋଟେ ରାଜ୍ୟର ରାଜା ବହୁତ ସୁନ୍ଦରୀ କନ୍ୟାଙ୍କୁ ଡକାଇ ତାଙ୍କୁ ବିବାହ କରିବା ପାଇଁ ଦେଖନ୍ତି। ତାଙ୍କର କୌଣସି ବି କନ୍ୟା ଉପରେ ପସନ୍ଦ ଆସିଲା ନାହିଁ। ତେଣୁ ସେ ବାଧ୍ୟ ହୋଇ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ସାଙ୍ଗରେ ତାଙ୍କର ମନ୍ତ୍ରୀ ଜଣଙ୍କୁ ନେଇ ଛଦ୍ମବେଶରେ ରାଜ୍ୟ ରାଜ୍ୟ ବୁଲିଲେ। କୌଣସି ସୁନ୍ଦରୀ କନ୍ୟା ତାଙ୍କୁ ତାଙ୍କ ଆଖି ଆଗରେ ପଡ଼ିନଥିଲା। ତେଣୁ ସେ ସେହି ସମୟରେ ଗୋଟେ ରାଜ୍ୟରେ ସ୍ୱୟଂବର ପ୍ରତିଷ୍ଠା ହେବାକୁ ଯାଉଥିଲା। ସେ ରାଜା ଛଦ୍ମବେଶ ଧରି ସେ ରାଜ୍ୟରେ ପଶିଲେ, ଆଉ ଯାହା ଦେଖିଲେ ତାହା ସେହି ସଭାରେ ସ୍ୱୟଂବରରେ ଉପସ୍ଥିତ ସବୁ ରାଜ୍ୟର ରାଜାମାନେ ସ୍ୱୟଂବର ପାଇଁ ଆସିଛନ୍ତି। ତାଙ୍କ ଭିତରେ କେତେକ ରାଜା ବଳଶାଳୀ, କେତେକ ସୌନ୍ଦର୍ଯ୍ୟବାନ, ଆଉ କେତେକ ସବୁ ଗୁଣରେ ପାରଙ୍ଗମ। ସେହିଭଳି ରାଜା ସେ ସଭାରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଜଣେ ଗୋଟେ ଦେଶର ରାଜା ଛଦ୍ମବେଶରେ ଯାଇଛି, ତାହା କାହାକୁ ବି ଜଣା ନାହିଁ। ସେଠୁ ସେ ରାଜା ସେଠି ଛିଡ଼ା ହୋଇ ଦେଖୁଥାନ୍ତି ସ୍ୱୟଂବର କେମିତି କ'ଣ ଆଙ୍କର ଚାଲିଛି। ଯେତେବେଳେ ସେ ରାଜକୁମାରୀଙ୍କୁ ଦେଖନ୍ତି, ଅତି ସୁନ୍ଦର ରାଜକୁମାରୀ ତାଙ୍କ ପିତାଶ୍ରୀଙ୍କ ପାଖରେ ଛିଡ଼ା ହୋଇଅଛନ୍ତି, ଆଉ ବହୁତ ସୁନ୍ଦର, ଯାହାକୁ ଦେଖିଲେ ଗୋଟିଏ ଚାଉଳରେ ଗଢ଼ା। ପ୍ରିନ୍ସେସ୍ଙ୍କର, ରାଜକୁମାରୀଙ୍କର ୟା ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଯାହା ଶୂନ୍ୟରୁ ତାଙ୍କୁ ଗୋଟେ ସ୍ୱର୍ଣ୍ଣ ପେଣ୍ଡୁ ବଲ୍ ଜାତୀୟ ଗୋଟେ ଜିନିଷ ତାଙ୍କୁ ମିଳିଥିଲା। ତାହାକୁ ଯିଏ ପାଇବ ତାକୁ ସିଏ ହିଁ ବାହା ହେବ। ତେଣୁକରି ରାଜା ସେଥିପାଇଁ ସ୍ୱୟଂବର ଆୟୋଜନ କରିଥିଲେ। ଆଉ ରାଜା ଜାଣିଥିଲେ ସେ ଉଚିତ ବରଟିଏ ପାଇବେ, ଯେମିତି ଜ୍ୱାଇଁଟିଏ, ଭଲ ଜ୍ୱାଇଁଟିଏ ହୋଇଥିବ, ଯିଏକି ମୋର ସୁନ୍ଦରୀ କନ୍ୟାକୁ ବିବାହ କରିବ। ସେଥିପାଇଁ ସେ ଆୟୋଜିତ କରିଥିବା ସଭାରେ ତାଙ୍କ ଝିଅ ସହିତ ସେ ରହିଛନ୍ତି। ତେଣୁକରି ସଭା ଆୟୋଜନ ପୂର୍ବ ରାଜକୁମାରୀ ଭାବନା ରାଇଜକୁ ଚାଲିଗଲେ ଯେ ଆଙ୍କମାନଙ୍କ ଭିତରୁ କିଏ ମୋ ବର ହେବ, ଆଉ ତାହାକୁ ଭାବିବା ପାଇଁ ଭାବନା ରାଇଜକୁ ଯାଇ ଯେତେବେଳେ ଏମାନଙ୍କ ମଧ୍ୟରୁ କାହାକୁ ମୋ ବର ଚୁନିବି, ତାକୁ ସେ ବଲ୍ଟାକୁ ଫିଙ୍ଗିଲେ ଯିଏ ଧରିପାରିବ ସିଏ ହିଁ ମୋର ପତି ପରମେଶ୍ୱର ହୋଇପାରିବ। ସେହି ସ୍ୱୟଂବରରେ ଉପସ୍ଥିତ ଥିବା ରାଜକୁମାରୀଙ୍କ ସହିତ ସମସ୍ତ ସଖୀ ଗୋଟେ ଧକ୍କା ଦେବାରୁ ସେ ରାଜକୁମାରୀଙ୍କ ହାତରୁ ବଲ୍ଟି ଖସିଯାଇ ସେହି ଗରିବ ପିଲାଟି ଲୋକଟି ହାତରେ ପଡ଼ିଯାଇଥିଲା। ତେଣୁ ରାଜକୁମାରୀ ଭାବିଲେ, ମୁଁ ଇଏ କ'ଣ କଲି? ଏତେ ସୁନ୍ଦର ସୁନ୍ଦର ରାଜକୁମାର ଦେଶର ସବୁ ଆସିଛନ୍ତି, ତାଙ୍କ ଭିତରୁ ନ ବାଛି ଏଇ ଗରିବ ଲୋକଟିର ହାତରେ ମୋ ବଲ୍ଟି କିପରି ପଡ଼ିଗଲା ମୁଁ ଜାଣିପାରିଲିନି। ତେଣୁକରି ରାଜକୁମାର ଯେତେବେଳେ ତଳକୁ ଓହ୍ଲାଇ ଆସି ଏଇ ଲୋକଙ୍କୁ ପଚାରନ୍ତି ଯେ ତୁମେ କିଏ, ତୁମେ ଏଇ ସଭାକୁ କେମିତି ଆସିଲ? ରାଜା ବି ପଚାରନ୍ତି। ଲୋକଟି ସାଥିରେ ଯେଉଁ ତାଙ୍କ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ବି ଛଦ୍ମବେଶରେ ଆସିଛନ୍ତି। ସେ କହିଲେ, ଆମକୁ ତମେ ଚିହ୍ନିଛ? ଇଏ କିଏ ଜାଣିଛନ୍ତି? ସେ ହେଉଛନ୍ତି ଦିବ୍ୟରତ୍ନ ରାଜ୍ୟର ରାଜକୁମାର। ତାଙ୍କୁ ତମେ ଜାଣିନାହଁ। ସେ ଆମେ ଦୁଇଜଣ ଛଦ୍ମବେଶରେ ରାଜକୁମାରୀଙ୍କୁ ଖୋଜି ବୁଲୁଥିଲୁ। ଉପଯୁକ୍ତ ରାଜକୁମାରୀ ନ ମିଳିବାରୁ ଏ ସ୍ୱୟଂମ୍ବର ହେଉଥିବାରୁ ଆମେ ଏଠାକୁ ପଶି ଆସିଥିଲୁ। ତେଣୁ କରି ଏହା ଆମର କ'ଣ ଭୁଲ୍ ଅଟେ? ରାଜା କହିଲେ, ନା ନା, ଯଦି ତୁମେ ରାଜକୁମାର ଭୁଲବଶତଃ ଧରି ପକାଇଛ, ତାହା ମୋ ଝିଅର ଭାଗ୍ୟରେ ତୁମେ ହିଁ ଅଛ, ତୁମେ ହିଁ ତାଙ୍କୁ ବିବାହ କରିବ। ଏହା କହି ରାଜକୁମାର ତାଙ୍କର ପ୍ରକୃତ ଅବସ୍ଥାକୁ ଫେରିଆସି ରାଜକୁମାରୀଙ୍କର ହାତ ଯାଇ ଧରିଲେ ଆଉ କହିଲେ, ତୁମେ ମୋତେ ବାହା ହେବ। ଏଥିରେ ରାଜକୁମାରୀ ମଧ୍ୟ ରାଜି। ରାଜକୁମାରୀ ରାଜି ହୋଇ ରାଜକୁମାରଙ୍କ ବିବାହ କଲେ ଆଉ ରାଜକୁମାରୀଙ୍କ ସହିତ ସେ ବିବାହ କରି ଖୁସିରେ ରହି ସେହି ରାଜ୍ୟରେ କିଛି ଦିନ ବିତାଇ ନିଜ ରାଜ୍ୟକୁ ରାଜକୁମାରୀଙ୍କୁ ଧରି ରାଜା ଫେରିଆସିଲେ। ଏହି ଗପରେ ରହିଯାଇଥିବା ଅନ୍ୟ ରାଜାମାନେ କ'ଣ କହିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣେଇବି।